ଏରସମାସ୍ଥିତ କଟକ ସମବାୟ ବ୍ୟାଙ୍କ ଘେରାଉ କଲେ ଶତାଧିକ ମହିଳା। ସ୍ଥାନୀୟ କୃଷକମାନଙ୍କ ଜାଲ ଦସ୍ତଖତ କରି ଲକ୍ଷ ଲକ୍ଷ ଟଙ୍କାର ଋଣ ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ଆଜି ଶତାଧିକ ମହିଳା ଓ ପୁରୁଷ ଚାଷୀ ଓ ପରିବାରର ମହିଳାମାନେ ମିଳିତ ଭାବେ ବ୍ୟାଙ୍କ ଘେରାଉ କରିବା ସହିତ ଗେଟ୍ରେ ତାଲା ପକାଇଛନ୍ତି। ଏରସମା ବଜାର ମଧ୍ୟରେ ଅବସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଏରସମା ଓ ଆଖପାଖ ଅଞ୍ଚଳର ଚାଷୀ ଓ କୃଷକ ଶ୍ରେଣୀର ଲୋକେ ପ୍ରାୟତଃ ନିର୍ଭର କରନ୍ତି। ଦୀର୍ଘଦିନ ଧରି ଚାଷୀମାନେ ଏହି ବ୍ୟାଙ୍କରୁ ନେଇଥିବା ଋଣ ଅର୍ଥ ଦ୍ୱିଗୁଣ ହୋଇଆସିବା ପରେ ଚାଷୀମାନେ ଏହି ବିଷୟରେ ଅବଗତ ହୋଇଥିଲେ। ଯେଉଁ ଚାଷୀମାନଙ୍କର ଦ୍ୱିଗୁଣ ହୋଇଯାଇଥିବା ଜାଣି ସେମାନେ ବ୍ୟାଙ୍କ ଅଧିକାରୀଙ୍କୁ ପଚାରିବା ପରେ କିଛି ସନ୍ତୁଷ୍ଟଜନକ ଉତ୍ତର ନ ପାଇବାରୁ ଏହି ଅର୍ଥ ଆତ୍ମସାତ ଭଳି ଏକ ଜଘନ୍ୟ କାରନାମାର ପର୍ଦ୍ଦାଫାସ ହୋଇଥିଲା। ଏହି ଅର୍ଥ ଆତ୍ମସାତ ଅଭିଯୋଗରେ ଆଜି ପାରାଦୀପ ଜଗତସିଂହପୁର ଶ୍ରମିକ ସଂଘ ଓ ଚାଷୀ ସଂଗଠନ ତରଫରୁ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଏକ ପଦଯାତ୍ରା ମାଧ୍ୟମରେ ପ୍ରତିବାଦ ଜଣାଇବା ସହିତ ବ୍ୟାଙ୍କ ସମ୍ମୁଖରେ ରାସ୍ତା ଅବରୋଧ କରି ବସିଛନ୍ତି। ଏରସମା ଅଞ୍ଚଳରେ ପାଖାପାଖି 16 ସମବାୟ ସମିତିରେ ଏହିଭଳି ଅର୍ଥ ଆତ୍ମସାତ ହୋଇଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରିବା ସହିତ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ରାଜ୍ୟ ସମବାୟ ସଂସ୍ଥା ତରଫରୁ ସ୍ପେଶିଆଲ ଅଡିଟ୍ କରାଯାଇ ଏହିଭଳି ଜଘନ୍ୟ ଅର୍ଥ କେଳେଙ୍କାରୀର ପର୍ଦ୍ଦାଫାସ କରାଯାଉ ବୋଲି ସଂଘ ପକ୍ଷରୁ ଦାବି ହୋଇଛି। ତେବେ ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପୋଲିସ ଉପସ୍ଥିତ ରହି ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ଏରସମାରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।